ନମସ୍କାର ସମସ୍ତଙ୍କୁ। ଆଜି ଆମେ ଆସିଛୁ ନାଗେଶ୍ୱରୀ ମାଙ୍କ ମନ୍ଦିରକୁ ବୁଲିବା ପାଇଁ। ଏ ମନ୍ଦିରଟି ଅଛି ଦଶରଥପୁର ପଞ୍ଚାୟତର ଆନ୍ଦୋଳା ଗ୍ରାମରେ, ଯେଉଁଟାକି ଦଶରଥପୁରଠୁ ବ୍ଲକଠୁ ଦୂର ଆଉ ଯାଜପୁର ଟାଉନଠୁ ବହୁତ ପାଖ। ତ ଯାଜପୁର ଟାଉନରେ ଆମେ ତ ରହୁଛୁ, ଆମ ଯାଜପୁର ଟାଉନରେ ଆମ ଘର। ଆମେ ସେଇଠୁ ଆନ୍ଦୋଳାକୁ ଗଲୁ ଆଉ ନାଗେଶ୍ୱରୀ ମାଙ୍କ ମନ୍ଦିର ବୁଲିବା ପାଇଁ। ଆଉ ଆପଣମାନଙ୍କ ପାଇଁ ମଧ୍ୟ ଭିଡ଼ିଓ କ୍ଲିପ୍ ନେଇ ଆସିଛି। ତ ଭିଡ଼ିଓଟା ଲମ୍ବା ହେଇଗଲା, ସେଥିପାଇଁ ତାକୁ ଡବଲ୍ ଏକ୍ସରେ ପକେଇକି ଟିକେ ଏଡ଼ିଟିଂ କରିଦେଇଛି। ଆଉ ଇଏ ହେଉଛି ମନ୍ଦିର। ଏ ମନ୍ଦିରର ଚତୁଃପାର୍ଶ୍ୱ ଦେଖନ୍ତୁ, କେତେ ସୁନ୍ଦର ରଙ୍ଗ ଦିଆହେଇଛି ଏବଂ ପାର୍ଶ୍ୱ ଦେବାଦେବୀ ସମସ୍ତଙ୍କୁ ରଖାଯାଇଛି। ବିଶେଷ କରି ଦୁର୍ଗା ମାଙ୍କର ନବରୂପ ଆଉ ନବଗ୍ରହ ଭଗବାନ ସମସ୍ତଙ୍କୁ ରଖାଯାଇଛି। ଆଗରେ ବୃନ୍ଦାବତୀ ମାତା ଅଛନ୍ତି, ପାଖରେ ଦୁର୍ଗା ମାଙ୍କର ଗୋଟିଏ ଖୋଲା ଜାଗାରେ ରଖିକି ତାଙ୍କୁ ପୂଜା କରାଯାଉଛି। ଆଉ ଏଠି ବରଗଛ, ଓସ୍ତ ଗଛ, ଲିମ୍ବ ଗଛ, ସାହାଡ଼ା ଗଛ ଇତ୍ୟାଦିଙ୍କୁ ମଧ୍ୟ ପୂଜା କରାହେଉଛି, ବେଲ ଗଛ ମଧ୍ୟ। ଆଉ ଏଇଟା ହେଉଛି ପୋଖରୀ ଅଛି ମାଙ୍କ ମନ୍ଦିର ପ୍ରାଙ୍ଗଣରେ, ଯେଉଁଟାକି ଖରା ବହୁତ ହେଉଛି ବୋଲି ଶୁଖିଯାଇଛି ଆଉ ଏତିକି ଟିକିଏ ମାତ୍ର ପାଣି ଅଛି। ଆମେ ସେଠିକି ମଧ୍ୟ ବୁଲିବାକୁ ଗଲୁ। ପୋଖରୀ ଚାରିକଡ଼ରେ ସବୁ ଗଛ ଲଗାଯାଇଛି। ଆଉ ଇଏ ହେଉଛି ପିତା ଶାଗ, ଯାହା ପୋଖରୀରେ ହେଇଥିଲା। ତ ଆମେ ତ ଯାଜପୁର ଟାଉନରେ କିଣିକି ଖାଉଛୁ ଆକୁ, ସେଠି ଏତେ ଗୁଡ଼ିଏ ହେଇଛି ଦେଖିକି ଆମେ ତୋଳିଲୁ। ଆଉ ଇଏ ହେଉଛି ଗୋଟେ କଙ୍କଡ଼ାର, ସରି, କଙ୍କଡ଼ା ଗାତ ଥିଲା, ଯେଉଁଟାକି ମୁଁ ବହୁତ ଦିନ ପରେ ଦେଖିଥିଲି, ସେଇଥିପାଇଁ ଭିଡ଼ିଓରେ ଦେଖେଇଦେଲି। ଏତେ ଗୁଡ଼ିଏ ଶାଗ ଆମେ ତୋଳିକି ଆସିଲା ପରେ ଏଠି ଗୋଟେ କୂଅ ଥିଲା, ଯେଉଁଟାକି ମୋ ପୁଅ ଛୋଟବେଳୁ ଆଜି ଯାଏ କେବେ କୂଅ ଦେଖିନଥିଲା, ସେଥିପାଇଁ ତାକୁ ଦେଖେଇଲି। ଆଉ ମନ୍ଦିରଟିକୁ ଦେଖନ୍ତୁ କେତେ ସୁନ୍ଦର। ମୁଁ ମୋ 2 ଜଣ ଶାଶୁ ଆଉ ପୁଅକୁ ନେଇକି ଯାଇଥିଲି, ଗୋଟେ ଅଟୋରେ ଯାଇଥିଲୁ। ଆଉ ସକାଳ 8ଟାରେ ନନା ଆସିବାର ଥିଲା, କିନ୍ତୁ ନନା ଆସିଲେ 9ଟା ପରେ ସେଠି। ସେଥିପାଇଁ ଆମେ ବସିକି ଅପେକ୍ଷା କରୁ କରୁ ଆପଣଙ୍କୁ ଟିକେ ଦେଖେଇଦେଲୁ। ଇଏ ହେଉଛି ମାଆଙ୍କର ସଦର ଦରଜାଟି, କେତେ ସୁନ୍ଦର ଭାବରେ ଅଛି। ଏଠି ସବୁ ମନ୍ଦାର ମାଳ ସବୁ ଗୁନ୍ଥା ହେଇଛି ମାଆଙ୍କ ପାଇଁ। ଏବେ ମାଆଙ୍କର ଦର୍ଶନ ଦେଖନ୍ତୁ। ମାଆଙ୍କୁ ଆଜି ଆମେ ଗାଧେଇ ଦେବାର ଥିଲା। ଗାଧେଇ ଦେଲା ବେଳେ ନନା ସ୍କ୍ରିନ୍ ଟାଣି ଦେଇଥିଲେ, କାରଣ ଆମେ ଯେମିତି ବାଥରୁମ୍ରେ ଗାଧାଉ କବାଟ ବନ୍ଦ କରିକି, ସେମିତି ତ ହେବା ଦରକାର ନା। ସିଏ ବି ତ ଗାଧେଇବେ ଯେତେବେଳେ, ତାଙ୍କର ବି ବନ୍ଦ ରହୁଥିଲା। ଆଉ ତାପରେ ମା